ଅସୁସ୍ଥ କଂଗ୍ରେସକୁ ସଞ୍ଜୀବନୀ ଦେବେ କି ଅଜୟ? ତଳକୁ ଯାଉଥିବା ଦଳର ଗ୍ରାଫକୁ ବଢ଼ାଇବାରେ ହେବେ କି ସହାୟ? ଆସୁ ଆସୁ ସରକାରଙ୍କୁ କଲେ ଟାର୍ଗେଟ, ନିଜ ନେତାଙ୍କୁ ବି ରୋକଠୋକ୍ ଶୁଣାଇ ଦେଇଦେଲେ ଟାସ୍କ। ସବୁ ସମଝନା ଚାହେ କି ମା କି ମା ଜବ ତକ ଠିକ ନହିଁ ହୋଗୀ ଫିର ବାକି ସବ ବେଟା ବଚ୍ଚେ ଲୋକ କା ଜୋ ବଚ୍ଚେ ଵୈସେ ବିମାର ହୋଗେ ତୋ ମା କୋ ଠିକ କରନା ଜରୁରୀ ହୈ। କଂଗ୍ରେସ ମା ହୈ। ନୂଆ କଂଗ୍ରେସ ପ୍ରଭାରୀଙ୍କୁ ନେଇ ଉତ୍ଫୁଲ୍ଲିତ କଂଗ୍ରେସ କ୍ୟାମ୍ପ। ବିମାନବନ୍ଦରରେ ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କୁ ଭବ୍ୟ ସ୍ୱାଗତ। ବାଜା ବଜେଇ ନାଚିଲେ, ବାଇକ୍ ରାଲି କରି କଂଗ୍ରେସ ଭବନକୁ ପଛୋଟି ଆଣିଲେ। ଓଡ଼ିଶା ଓଡ଼ିଆ ଲୋକଙ୍କର ଏଠାରେ କିଛି ବାହାର ଲୋକ ରାଜନୀତି ଓ ଠିକାଦାରୀ କରୁଥିବା କହି ସରକାରଙ୍କ ଉପରେ ବର୍ଷିଛନ୍ତି ଅଜୟ କୁମାର। ବାହାର କେ ଲୋକ କ୍ୟାପଚର କଲି ଓଡ଼ିଶାକୁ ନୌକରୀ ମେ ମାଇନିଂ ମେ ପଲିଟିକ୍ସ ମେ। ସେପଟେ ସ୍ୱାଗତ ସଭାରେ ଦଳୀୟ ଲୋକଙ୍କ ସହ ଆଲୋଚନା ବେଳେ ସଂଗଠନକୁ ନେଇ ଅସନ୍ତୋଷ ଝାଡ଼ିବା ସହ ଟାସ୍କ ବି ଦେଇଛନ୍ତି ନୂଆ ପ୍ରଭାରୀ। କଂଗ୍ରେସ ଲୋକ ହିଁ ଓଡ଼ିଶା କଂଗ୍ରେସର ବୋଲି ବୁଝିପାରୁନଥିବାରୁ ରାଜ୍ୟରେ ଦଳର ଏଭଳି ସ୍ଥିତି ହୋଇଛି ବୋଲି କହିଛନ୍ତି ପ୍ରଭାରୀ। ପରାମର୍ଶ ଦେଇ କହିଛନ୍ତି, ସୋସିଆଲ ମିଡିଆରେ ବରିଷ୍ଠ ନେତା ଆକ୍ଟିଭ୍ ହୁଅନ୍ତୁ, ଦଳ ପାଇଁ ସବୁ ନେତା ସିରିୟସ୍ ହୁଅନ୍ତୁ, ନିଜ ନିଜ ଭିତରେ ଅଭିଯୋଗ ନେଇ ମୋ ପାଖକୁ ନ ଆସନ୍ତୁ। ନେତାଙ୍କ ଲବିରେ ଆଉ ଟିକେଟ୍ ଦିଆଯିବ ନାହିଁ, ବରଂ ସର୍ଭେ ହୋଇ ଜିତିବା ଭଳି ନେତାଙ୍କୁ ଟିକେଟ୍ ଦିଆଯିବ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ନୂଆ ପ୍ରଭାରୀ। ନା ଅଜୟ କୁମାର କା ଆଦମୀ, ନା ଶରଦ ଜୀ କା ଆଦମୀ, ନା ନିରଞ୍ଜନ ଜୀ କା ଆଦମୀ, ନା ବକ୍ତକ ଜୀ କା ଆଦମୀ, ନା ଜୟଦେବ ଜେନା ଜୀ କା, ସବକା ନାହିଁ, ସଭି କଂଗ୍ରେସ କେ ଆଦମୀ, ରାହୁଲ ଗାନ୍ଧୀ ଓ ଖରଗେ ଜୀ କେ ସିପାହି ହୈ। ସର୍ଭେ ୱିଲ୍ ବି ଡନ୍ ଆଣ୍ଡ ୱି ୱିଲ୍ ଶେୟର ଦ ସର୍ଭେ ଟ୍ରାନ୍ସପରେଣ୍ଟଲି। ଅଲ୍ ଟିକେଟ୍ସ ୱିଲ୍ ବି ଗିଭନ୍ ଟ୍ରାନ୍ସପରେଣ୍ଟଲି। ଯେଉଁମାନଙ୍କୁ ବି ନିଲମ୍ବିତ କରାହେଇଥିଲା ଯାହା ହେଇଥିଲା, ବର୍ତ୍ତମାନ ସେମାନେ ଲିଖିତ ଆକାରରେ ଦେଇଛନ୍ତି ଏଆଇସିସିକୁ। ଏଆଇସିସି ସହିତ ମୋର ସହିତ ଆଲୋଚନା କରିଛନ୍ତି, ଅତି ଶୀଘ୍ର ସେମାନଙ୍କର ଯେଉଁ ଯେଉଁଟା ଅଛି, ଆଉ କେତେ ଜଣଙ୍କର ବି ବାକି ରହିଛି, ସମସ୍ତଙ୍କ ନିଲମ୍ବନଟା ମୁଁ ରେକମେଣ୍ଡ କରି ବର୍ତ୍ତମାନ ହାଇକମାଣ୍ଡ ପାଖକୁ ପଠାଇ ଦେଉଛି। ଉଭୟ ସଂସଦ ଏବଂ ଆସେମ୍ବଲି ଉଭୟ ପ୍ରତି ଇକ୍ୱାଲ ଇମ୍ପୋର୍ଟାନ୍ସ ଦିଆଯିବ, କାରଣ ଉଭୟରେ କଂଗ୍ରେସ ଜିତିବା ଆବଶ୍ୟକ। କେନ୍ଦ୍ର ନେତୃତ୍ୱ ହିଁ ଆଙ୍କର ଦୁର୍ବଳ ଅଛି, ସେଇଟା ହିଁ ଅସୁବିଧା। ଏମାନେ ଅନେକ ସମୟରେ ଯେଉଁ INDA କହୁଛନ୍ତି ବା କଂଗ୍ରେସ ଦଳ ହିସାବରେ ଯଦି ସେମାନେ ନିର୍ବାଚନ ଲଢ଼ନ୍ତି, ତାଙ୍କର ନେତୃତ୍ୱ ପ୍ରତି ଲୋକମାନଙ୍କର ହିଁ ବର୍ତ୍ତମାନ ସମର୍ଥନ ନାହିଁ। ତେଣୁ ପ୍ରଭାରୀମାନେ ବିଚରା ସେମାନେ ସେଇଟା ଲୋକମାନଙ୍କୁ ଯେତେ ଜାଗରଣ କଲେ ମଧ୍ୟ, ସୋସିଆଲ ମିଡ଼ିଆରେ ବହୁତ ଗହଳି କଲେ ମଧ୍ୟ ବିଶେଷ କିଛି ଫଳ ମିଳିବାର ସମ୍ଭାବନା ମୁଁ କାହିଁ ଦେଖିପାରୁନାହିଁ। ଓଡ଼ିଶାରେ ଦିନେ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ ଏବେ 3 ନମ୍ବରକୁ ଖସିଛି। ପୂର୍ବତନ ପ୍ରଭାରୀ ଚେଲା କୁମାରଙ୍କ କାର୍ଯ୍ୟକାଳରେ ଦଳ ଏକାଧିକ ଉପନିର୍ବାଚନ ଦେଖିଥିଲେ ବି ବ୍ରଜରାଜନଗର ଓ ତିର୍ତ୍ତୋଲକୁ ଛାଡ଼ିଦେଲେ ସବୁଠି ଅମାନ ଥୁଆଇଛି। ଏହା ଭିତରେ PCC ସଭାପତି ବି ବଦଳିଛନ୍ତି, ହେଲେ ସଂଗଠନ ସୁଦୃଢ଼ ହେବା ବଦଳରେ ଖସି ଚାଲିଛି ଗ୍ରାଫ। ଏବେ ଗୋଷ୍ଠୀ ବିବାଦ ଛାଡ଼ି କଂଗ୍ରେସ ନେତା ପ୍ରଭାରୀଙ୍କ ଟାସ୍କ କେତେଦୂର ପୂରଣ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।